ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁଲିସ୍ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ ଶ୍ରୀତ ଷଡ଼ଙ୍ଗୀ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ରାଜମହଲରେ ସ୍ଥିତି, ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ଏବେ କୁହାଯାଇପାରିବ କି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଛି, ପରିସ୍ଥିତି ନିୟନ୍ତ୍ରଣାଧୀନ? ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି, ଗାଡ଼ି ଚଳାଚଳ ନିୟମିତ ଅଛି। ସେଠି ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ କିଛି ପୁଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, ଡିସିପି ଭୁବନେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି, ପରିସ୍ଥିତି ଭଲ ଅଛି। ଯୋଉ ଘଟଣାଟି ଘଟିଲା, ଯୋଉ ଉତ୍ତେଜନା ସୃଷ୍ଟି ହେଲା, ଲାଠି ଚାର୍ଜ କରିବାକୁ ପଡିଲା, ମୂଳ କାରଣ କ'ଣ ଥିଲା, କୋଉଠୁ ଏ ଉତ୍ତେଜନା ଆରମ୍ଭ ହେଲା? ଦେଖନ୍ତୁ, ଗଲା 2-3 ଦିନ ହେଲା ଆମେ ବାରମ୍ବାର ଗଣମାଧ୍ୟମରେ କହୁଛୁ ଯେ ଆମେ ପଲ୍ୟୁସନ ଚେକ୍ କରୁନାହୁଁ, ଆମେ ଆପଣଙ୍କ କାଗଜପତ୍ର ଯାଞ୍ଚ କରୁନାହୁଁ, ଆମେ କେବଳ 5ଟି ଜିନିଷ ଉପରେ ଜୋର ଦେଉଛୁ। ଏବଂ ସେ 5ଟି ବିଷୟ ହେଲା, ପ୍ରଥମ ଯେ 3 ଜଣିଆ ବସିକି ଯାଆନ୍ତୁ ନାହିଁ, ମଦ ପିକିରି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ଧରିକିରି ଆପଣ ଗାଡ଼ି ଚଲାନ୍ତୁ ନାହିଁ, ଓଲଟା ବାଟରେ ଯାଆନ୍ତୁ ନାହିଁ। ଏଇ ଯେଉଁ ଜିନିଷ ଆମେ କହୁଛୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଏ 5ଟି ଜିନିଷ ଆମେ କରୁଛୁ, ଏଗୁଡ଼ିକ ସୁରକ୍ଷା ସମ୍ବନ୍ଧୀୟ। ଆମେ ବାରମ୍ବାର ମଧ୍ୟ ମୁଁ ଗଣମାଧ୍ୟମରେ ଆସି କହିଛି ଯେ ଆମେ ଜାଣିଛୁ ଯେ ଆପଣମାନଙ୍କ ପାଖରେ, ଅନେକଙ୍କ ପାଖରେ କାଗଜପତ୍ର ନାହିଁ, କାଗଜପତ୍ର ପାଇବା ପାଇଁ ସମୟ ଲାଗିବ, କିନ୍ତୁ ଏହା ସତ୍ତ୍ୱେ କିଛି ଲୋକ ସୋସିଆଲ ମିଡ଼ିଆରେ ତାକୁ ଚଲେଇଲେ ଯେ କାଗଜ ଯାଞ୍ଚ ହେଉଛି, ଏବଂ ଆଜି ସେମାନେ ଆଜି ପୁଲିସ ଗାଡ଼ିକୁ ଅଟକେଇକିରି କହିଲେ ତୁମେ କାଗଜ ଦିଅ। ଏ ତାପରେ ସେଠି ଗୋଟେ କିଛି ଲୋକ ରୁଣ୍ଡ ହେଇଥିଲେ, ଆମ ଡିସିପି ଯାଇକି ତାକୁ ଖାଲି କଲେ। ସିଧ ସଡ଼ଙ୍ଗୀ, ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ଘଟଣାଟି ହେଲା, ଇଏ ପ୍ରି ପ୍ଲାନ୍ ଥିଲା ନା ସ୍ୱତଃସ୍ଫୃତ ଭାବରେ ଏଭଳି ଘଟଣା ଘଟିଲା? କିଛି ପ୍ରି ପ୍ଲାନ୍ ନୁହେଁ। ଆମ ଦେଶରେ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆମେ ବର୍ତ୍ତମାନ ଯାଏ ଅଧିକାର ବିଷୟରେ କହୁଛେ, କର୍ତ୍ତବ୍ୟ ବିଷୟରେ କହୁନେ, ଆମେ କିଛି ଡ୍ୟୁଟି ବିଷୟରେ ବୁଝୁନେ। ଆମ ଦେଶରେ ଗୋଟେ ଆଇନ ପ୍ରଣୟନ ହେଇଛି, ସେ ଆଇନ କାର୍ଯ୍ୟକାରୀ କରିବା ଆମମାନଙ୍କର କର୍ତ୍ତବ୍ୟ, ଏବଂ ଆଇନ ପାଳନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ସମସ୍ତଙ୍କୁ କରିବା କଥା। ଏବଂ ଯାହା ଅଭାବ ଅସୁବିଧା ଅଛି, ସମୟ ଯେତିକି ଦରକାର, ଆମେ ସେ ସମୟ ଆପଣମାନଙ୍କୁ ଦେବା ପାଇଁ, ଜନସାଧାରଣଙ୍କୁ ଦେବା ପାଇଁ ଆମେ ବାରମ୍ବାର ଘୋଷଣା କରିଛୁ, ଏବଂ ଏକଥା ମଧ୍ୟ କହିଛୁ, ଯଦିଓ ଆଇନରେ ଗୁଡ଼ାଏ ଜରିମାନା ଦେବା ପାଇଁ ବନ୍ଦୋବସ୍ତ ଅଛି, ଆମେ ଗୁଡ଼ାଏ ଜରିମାନା ଆଦାୟ କରୁନାହୁଁ। 500 ଟଙ୍କା ପ୍ରାୟ ଜରିମାନା ଆଦାୟ କରାଯାଉଛି, ଏବଂ ତା ବି ବହୁତ କମ୍ ଲୋକଙ୍କ ଠାରୁ କରାଯାଉଛି, 1000 ଟଙ୍କା କିଛି ଲୋକଙ୍କ ଠାରୁ କରାଯାଉଛି, ତେଣୁ ଏଇଟା ପ୍ରସଙ୍ଗ ନୁହେଁ। କିନ୍ତୁ ଏ ପ୍ରକାର ଗୋଟେ ଆଲୋଚନା ଚାଲିଲା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ତାକୁ ଲୋକ ଭାବୁଛନ୍ତି ଯେ ବିରାଟ ଗୋଟେ କିଛି କଥା ହେଇଗଲା। ଆପଣ ଜାଣି ରଖିବା ଦରକାର ଯେ 1 ସେପ୍ଟେମ୍ବର ପୂର୍ବରୁ ମଧ୍ୟ ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ପୁଲିସ 500 ଟଙ୍କା ଜରିମାନା ଆଦାୟ କରୁଥିଲା, ତେଣୁ ଏ ପ୍ରକାର କେବଳ ଲୋକମାନଙ୍କ ମନରେ ଏ ପ୍ରକାର ଭ୍ରାନ୍ତି ସୃଷ୍ଟି ହେବା ଉଚିତ ନୁହେଁ। ମୁଁ ଆଉଥରେ କହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ପରିସ୍ଥିତି ସୁଧୁରିବାକୁ ବା ଆପଣମାନେ ଆଇନକୁ ପୁରାପୁରି କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗିବ, ଏ ସମୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ସୀତ ଷଡ଼ଙ୍ଗୀ, ଆମେ ଦେଖିବା ଯେ ଯେଉଁଭଳି ଭାବରେ 1 ସେପ୍ଟେମ୍ବର ଯେବେଠାରୁ ଲାଗୁ ହେଲା, ନୂଆ ନିୟମ ଲାଗୁ ହେଲା, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ମିଳିଥିଲା କେଉଁ ଅଟୋବାଲାଠୁ କାହାଠୁ 47,000 ଟଙ୍କା ଫାଇନ୍ ଆଦାୟ ହେଲାଣି, କେଉଁଠି କାର୍ବାଲାଠୁ ତାର 5,000 ଟଙ୍କା ଆଦାୟ ହେଲାଣି, କିଏ ପଛରେ, ଯଦି ପିଲିୟନ ଯିଏ ପଛରେ ବସିଛି ଯାତ୍ରୀ, ସିଏ ଯଦି ହେଲମେଟ୍ ପିନ୍ଧିନି, ତାଙ୍କଠୁ 500 ଟଙ୍କା ଜୋରିମାନା, ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ପ୍ରଚାର ହେଲା। ଆପଣଙ୍କୁ ଲାଗୁଛି କି ପ୍ରଥମେ ପୁଲିସ ଯେଉଁ ଏସବୁ ଘଟଣାଗୁଡ଼ିକ ଘଟିଲା, ଏବଂ ତା ପରବର୍ତ୍ତୀ ସମୟରେ ଗାଇଡ଼ଲାଇନ୍ ଆସିଥିଲା, ଏବଂ ସେ ଘଟଣା ହିଁ ଆଜି ଏ ବିସ୍ଫୋରକ ରୂପ ନେଇଛି? ଭାବୁଛି ବିସ୍ଫୋରକ କିଛି ନାହିଁ, ଛୋଟିଆ ଗୋଟା ଘଟଣା ଘଟିଥିଲା, ସେ ଏବେ ନର୍ମାଲ ହେଇଗଲାଣି। କିନ୍ତୁ କଥା ହେଉଛି ଯେ ଯେଉଁ କଥାଟି ଆପଣ କହିଲେ, 47,000 ଟଙ୍କା RTO ଚାର୍ଜ କରିଛନ୍ତି, ସେଟା ଗୋଟେ ପଟ ନିଶ୍ଚିତ ଭାବେ ଗୋଟେ ପ୍ରସଙ୍ଗ, କିନ୍ତୁ ଅନ୍ୟ ଗୋଟେ ପ୍ରସଙ୍ଗ ମୁଁ ଦେଖୁଛି, ଯେଉଁ ଲୋକଟି ମଦ ପିଇକିରି, ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଗାଡ଼ିର କାଗଜପତ୍ର ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଯିଏ ଅଟୋ ଚଲାଉଛି, ସେ ଯଦି ଗୋଟେ ଲୋକକୁ ଧକ୍କା କରିବ, 1 କୋଟି ଟଙ୍କାର ଜୀବନ ଯିବ ନା ନାହିଁ, ସେ 6 ଜଣ ଲୋକଙ୍କୁ ନେଇକି ଯାଉଛି, ସେ ଲୋକଙ୍କର ଜୀବନର ଦାୟିତ୍ୱ ମଧ୍ୟ ସେ ଅଟୋ ଡ୍ରାଇଭରର। ତେଣୁ ଯେଉଁମାନେ ଆରପଟେ ଦେଖିବା କଥା ଯେ 500-1000 ଟଙ୍କା ବଡ଼ କଥା ନୁହେଁ, ଯେଉଁ 1 କୋଟି ଟଙ୍କାର ଜୀବନ ଯାଉଛି, 130,000 ଲୋକ ବର୍ଷକୁ ମରୁଛନ୍ତି, ତାଙ୍କୁ କେମିତି ଆମେ କେମିତି ଦେଶକୁ ସୁରକ୍ଷିତ କରିବା, କେମିତି ଆମ ଲୋକଙ୍କୁ ସୁରକ୍ଷିତ କରିବା? ଗୋଟେ ବାପା ମା, ତାର ଛୋଟିଆ ପିଲାଟି ଆକ୍ସିଡେଣ୍ଟରେ ମରିଯିବ, ସେ କେତେ ପରିବାରଟି ପୁରା ନଷ୍ଟଭ୍ରଷ୍ଟ ହୋଇଯିବ। ତେଣୁ ଦୁର୍ଘଟଣା ଏବଂ ଯେଉଁ ପ୍ରକାର ହେଉଛି, ତାକୁ ମଧ୍ୟ ଆମମାନେ ଗୁରୁତ୍ୱର ସହିତ ନେବା ଉଚିତ। 500 ଟଙ୍କା ବଡ଼ ନା 1 କୋଟି ଟଙ୍କାର ଜୀବନଟା ବଡ଼?
आपण जहाँ कहते एकदम ठीक कथा किंतु कथा हूँ हठात कि गोटे जितेबाला फाइन आदाय है कटक लागू है लोक मैंने अभ्यस्त नथिले लोक मैंने आगु सेमती सीट बेल्ट बांधु नथिले हेलमेट ठीक भाव में नौ नथिले चलुले कि हठात कि जितेबाला फाइन इम्पोज करागला और कटक जारी कर दिगला लोके ग्रहण कर पारे ना बोध हुए से असंतोष देखु आईन जिते कार्यकारी कराए कि समस्या सृष्टि हो पाए कितु मु भाव आमर जो वर्तमान जो सामाजिक गणमाध्यम बा जो प्रकार आगु कौन होता जिते गोटे तथ्य जड़े जन गणमाध्यम प्रतिनिधि दौले गोटे एडिटर अच्छा से विचार करके दौले कि सोशल मीडिया हालापर तो जी जहाँ समस्ते जड़े जड़े जन गणमाध्यम प्रतिनिधि जी जहाँ पार फेसबुक लिखिपार ट्विट कर तेणु वर्तमान समय रे ये गोटे परिस्थिति पृथ्वी रे सृष्टि होई लोके प्रत्येक कथा को निजर इंटरप्रिटेशन करी जोटा फेक न्यूज कह जाऊँ ताको मार्केट रे छाड़ मु बारंबार कहवा सत्वे आम पोल्यूशन चेक करूनु आप जब लिखे फेक आम चेक करुचु कौन कर आम बारंबार आसिक आपनारे पहुँचिकी सत्य तथ्य दौचु तेणु गणमाध्यम को आम अनुरोध करूँ जहाँ तथ्य सेटा जनसाधारण को जनातु कारण से अजथा गुजब रे विश्वास करी ए प्रकार व्यस्त ब्रत हबार कौन आवश्यकता ना सीधा सड़क जो कथा आप कौन सोशल मीडिया अपप्रचार बा गुजब जो भाई भाव आसना को रोकवाई किसी योजना आपड़ कर तो बड़ कष्ट व्यापार गणमाध्यम को कहीं वर्तमान सामाजिक गणमाध्यम को नियंत्रण कौन देश में कौन सरकार करवा संभवपर नुहे गोटे बाट हूँ इंटरनेट सटडाउन करेंटा कौन कर कि दृष्टांतमूलक जब किसी कार्यानुष्ठान हे तो जो मैंने अपप्रचार कर भय आसवर नवृत्त रही है आम निजे सोशल मीडिया लोक मैं एंगेज करुँ बारंबार तथ्य देवा चेषा कर दिन भी व्यस्त हूँ ना ब्रत हूँ ना डरतु ना असुविधा है आमको कहतु आम जोरीमाना से जोर जुलूम आदाय कर कौन आम अभिप्राय ना मुझे बाहर काली भी कही पर दिन कही किंतु मु भावुची समस्ते मिसिक्री काम करने को पड़ो जो भाई आम देश में दुर्घटना घटू पृथ्वीर कौन हो सरकार गोटे भल निष्पत्ति वर्तमान आम देश आगे विकसित होते लोक मरवा को देवा आम पक्षे ठीक होनी गाड़ी एत धीरे चलू आम आप भावुंत गोटे विकसित देश में गाड़ी तीस किलोमीटर बेगर चली पार सबु विकसित देश में गाड़ी शहे कोड़े शहे चालीस किलोमीटर बेगर चले आम तीस किलोमीटर रहीगले आम विकास कथा कौचे विकसित हवा केमती जदि आईन को आम न मानवा तेणु मु भावुची गणमाध्यम आम जो मतटा जनसाधारण को दिंतु एवं समस्त को सूचित करूँ एटा जनसाधारण स्वार्थ दृष्टिकोण करा को हैरान हरकत करा जाऊ ना आ गोटे प्रश्न उठला जे पुलिस गाड़ी कागजपत्र अच्छी ना नहीं ये एक अवांतर कथा कारण पुलिस गाड़ी कागजपत्र नदी से रिजर्व पुलिस लाइन रेट सामनु बाहरी पार्वन ये गोटे सरकारी व्यवस्था सरकारी व्यवस्था आपड़ जेको गाड़ी रजिस्ट्रेशन नंबर आप जो आम वाहन वेबसाइट अच्छी से मारिदेले गाड़ी नंबर आप देखिपर को गाड़ी केजिट्रेसन नहीं पुलिस तेणु सरकार आप सब तथ्य इंटरनेट मध्यम दौंता सत्वे आपदेह कहीं हम द्वितीय कथा हूँ इन्सुरांस आप जा रखा कथा जे केन्द्र सरकार व राज्य सरकार कौन गाड़ी केवल ओडा नुहे देशर कौन राज्य में भी सरकारी गाड़ी को इन्सुरांस मुक्त कर कारण जो एमएससीटी क्रिमिनल क्लेम हुए ट्रिब्यूनल से राज्य सरकार निजे दिखते तेणु इन्सुरांस कागज आप खोजे गोटे लोकर जी ड्राइविंग लाइसेंस ना से ड्राइवर चाकरी पाइला केमती तार तो गोटे एलिजिबिलिटी कंडीशन जमी मैट्रिक बीए से ड्राइविंग लाइसेंस रखा तो गोटे मिनिमम एलिजिबिलिटी कंडीशन तेणु ये प्रकार अबांतर प्रश्न गुड़े उठवर कौन अर्थ मुझे बुझीपार सब कहे अं मैंने आईन कार्य पालन करा ना प्रत्येक देशर नागरिक कर्तव्य है निजे आईन पालन करवा सब जी कह मैंने करा नहीं अने कर ना नहीं केमी हम तेज सीत षड़ी आपन को लगुच कि जे ए जो आईन टी कार्यकारी हवा पूर्व गोटे सचेतनता ड्राइव करार कारण आगुरु पूरा खुलखुला चली लोक मैंने अभ्यस्त नथिले तो से सचेतनता ड्राइव गोटे आवश्यक थिला सेटा अभाव रहिला कि भाविले दुईट कथा मुझे प्रथम है जो दुई वर्ष है पार्लियामेंट रे आलोचना चलती आपण टेलीविजन चैनल मध्यम मुझे अनेक थर देखी आप विषय में पैनल डिस्कशन करते पैनल टी हवा दरकार कि नहीं ये नियम बदलवा दरकार कि नहीं एटा मैं पार्लियामेंटर गोटे सिलेक्ट कमिटी थी देशर सांसद मैंने विभिन्न विशेषज्ञ मान परामर्श नहीं विश्वर विभिन्न देशर परिस्थिति को अनुध्यान कर आईनटा देशर हितपाई कार्यकारी कर आईनटा देशर सबू राज्य सामान भाव कार्यकारी कर तापर कथा सचेतनता
ଗୋଟିଏ ଲୋକ ଯଦି ମଦ ପିଇ ଗାଡ଼ି ଚଲାଉଛି ତାକୁ କ'ଣ ଆପଣ ସଚେତନ କରିବେ? ତିନି ଜଣିଆ ମୋଟରସାଇକେଲରେ ବସିକି ଯାଉଛନ୍ତି ତାଙ୍କୁ କ'ଣ ସଚେତନ କରାଇବେ? ତେଣୁ ମୁଁ ଭାବୁନି ସଚେତନତା କେବଳ ଏକମାତ୍ର ପ୍ରଶ୍ନ, ଏଠି ପ୍ରଶ୍ନ ଏଠି ମଧ୍ୟ ଉଠୁଛି ଯେ କେମିତି ଆମେ ଜନସାଧାରଣଙ୍କୁ ଆଇନ ପ୍ରତି ସଚେତନ କରାଇବା ଏବଂ ସେମାନେ ଦିନକୁ ଦିନ ଆଇନ କାର୍ଯ୍ୟକାରୀ କରିବେ। ओके सीत षडंगी आज जो घटन जो मैंने संश्लिष्ट अच्छा से विरोध में कार्यानुष्ठान हम ए घटना क्या गिरफ्त कर कि नहीं से भाई कौन सी मुटनाटी को आपतु भुवनेश्वर से अच्छा लाइव देखले गोटे निश्चित भाव चित्र या गोटे उत्तेजना सृष्टि कथा हूँ राजमहल छकटी टी जनगहली संपन्न से गाड़ी जावास कै तेनाली अटकला ସେତେବେଳେ ଟିକେ ନିଶ୍ଚିତ ଭାବେ ପୋଲିସକୁ ଦରକାର ପଡ଼ିଲା ଯେ ଲୋକମାନଙ୍କୁ ହଟେଇକିରି ରାସ୍ତା ସ୍ୱାଭାବିକ କରିବା ପାଇଁ। କିନ୍ତୁ ମୁଁ ଭାବୁନି ସେଇଟାର ସେଭଳି କୌଣସି ଆବଶ୍ୟକତା ଅଛି। ପ୍ରଶ୍ନ ହେଉଛି ସରଳ, ଆମେ ଯେଉଁ ପାଞ୍ଚଟି ବର୍ତ୍ତମାନ ସୁରକ୍ଷା ସଂକ୍ରାନ୍ତୀୟ ଯାଞ୍ଚ କରୁଛୁ ସେ ଯାଞ୍ଚକୁ ଜନସାଧାରଣ ସ୍ୱାଗତ କରନ୍ତୁ। ସେମାନେ ତିନି ଜଣିଆ ମୋଟରସାଇକେଲ ଯାଆନ୍ତୁ ନାହିଁ, ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଯେଉଁଭଳି ଭାବରେ ଘଟଣାଟାକୁ ହାଲକା ବୋଲି କହୁଛନ୍ତି କିନ୍ତୁ ବାସ୍ତବରେ ଅଭିଯୋଗ ଆସୁଛି ପୁଲିସ ଲାଠି ଚାର୍ଜ କଲା ଏବଂ କିଛି ଲୋକ ମଧ୍ୟ ସେଥିରେ ଆହତ ମଧ୍ୟ ହୋଇଛନ୍ତି। ଦେଖନ୍ତୁ ଯେତେବେଳେ ଗୋଟେ ଜନଗହଳି ସମ୍ପନ୍ନ ରାସ୍ତାରେ ଯେଉଁଠି ଗାଡ଼ି ଯାଉଛି, କ୍ୟାପିଟାଲ ହସ୍ପିଟାଲ ଅଛି, ରୋଗୀ ଯାଉଛନ୍ତି, ଆମ୍ବୁଲାନ୍ସ ଯାଉଛି, ସାଧାରଣ ଲୋକ ଯାଉଛନ୍ତି, କିଛି ଲୋକ ଯଦି କହିବେ ଆମେ ଅନ୍ୟମାନଙ୍କ ଅଧିକାରକୁ ଭଙ୍ଗ କରିକିରି ରାସ୍ତାଟାକୁ ମାଡ଼ି ବସିବୁ, ଆମେ ରାସ୍ତା ଛାଡ଼ିବୁନି, ତାହେଲେ ପୋଲିସର ଦାୟିତ୍ୱ କର୍ତ୍ତବ୍ୟ ହେଲା ରାସ୍ତାରୁ ଏ ପ୍ରକାର ପ୍ରତିବନ୍ଧକ ହଟେଇ ଜୀବନଯାତ୍ରାକୁ ସ୍ୱାଭାବିକ କରିବା। କିଛି ଲୋକ କେମିତି ଆପଣ ଛାଡ଼ିଦେବା ଯେ ଜୀବନଯାତ୍ରାକୁ ଆପଣ ବ୍ୟାଘାତ କରନ୍ତୁ? ତାପରେ ଅନେକ ଲୋକ ଅଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥାଇପାରେ, ଅସାମାଜିକ ଲୋକ ଅଛନ୍ତି, ଏ ପ୍ରକାର ଆପଣ ଯଦି ଏକାଠି ହେଇ ଅଯଥାରେ ଗଣ୍ଡଗୋଳ କରିବେ ତାହେଲେ ଅକାରଣରେ, ତାହେଲେ ପୋଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସମସ୍ତଙ୍କୁ ଚେଷ୍ଟା କରିବ ଯେ କେମିତି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ବହୁତ ଧନ୍ୟବାଦ ସୀତ ଷଡ଼ଙ୍ଗୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁଧାଂଶୁ ଷଡ଼ଙ୍ଗୀ ପୁଲିସ କମିଶନର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ସ୍ପଷ୍ଟ ଭାବରେ ତାଙ୍କର କହିବାର ଥିଲା ଯେ ଯେତିକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବା ଯେଭଳି ଘଟଣା ଘଟୁନାହିଁ ଟ୍ରାଫିକ ପୁଲିସ ବା ପୁଲିସ ଦ୍ୱାରା ଅତିରଞ୍ଜିତ କରାଯାଉଛି, ଖାସ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହାର ପ୍ରତିଫଳନ ଏଭଳି ଦେଖିବାକୁ ମିଳିଲା, ଲୋକଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ପୁଲିସ ବଳ ପ୍ରୟୋଗ କରୁଛି ବା ପୁଲିସ ଅତ୍ୟଧିକ ଫାଇନ୍ ଆଦାୟ କରୁଛି, କିନ୍ତୁ ବାସ୍ତବରେ ସ୍ଥିତି ସେୟା ନୁହେଁ ବୋଲି ପୁଲିସ କମିଶନର କହିଥିଲେ ଏବଂ ଏନେଇ ସେ ପୁଣି ଥରେ ଲୋକମାନଙ୍କୁ ଅପିଲ କରିଛନ୍ତି କେବଳ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେଗୁଡ଼ିକ ଲୋକଙ୍କର ସୁରକ୍ଷା ପାଇଁ ଜରୁରୀ, ଯେମିତିକି ତିନି ଜଣିଆ ବସିକି ନଯିବା ଟୁ ହ୍ୱିଲର୍ରେ ଏବଂ ମଦ୍ୟପାନ କରିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ନ କରିବା, ମୋବାଇଲ ଫୋନରେ କଥା ନହେବା ଗାଡ଼ି ଚଲାଉଥିବା ସମୟରେ ସିଟ୍ ବେଲ୍ଟ ଫୋର୍ ହ୍ୱିଲର୍ରେ ବାନ୍ଧିବା ଏବଂ ହେଲମେଟ୍ ଟୁ ହ୍ୱିଲର୍ରେ ହେଲମେଟ୍ ପିନ୍ଧିବା, ଏଇ ପାଞ୍ଚଟି ବିଷୟ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ବାକି ଯେଉଁ କଥା ସବୁ କୁହାଯାଉଛି ସେଗୁଡ଼ିକ କେବଳ ଗୁଜବ ବୋଲି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ।